जय जगन्नाथ आम ओडिशा नवीन ओडिशा मुख्यमंत्री नवीन पट्टनायक 15टी योजना करछंती की योजना आसंतु कीर्तन माध्यम देखु भिडियोटी भल लगे गोटे लाइक एवं सब्सक्राइब कर दियंतु। जय जगन्नाथ। में बंदिली श्री जगन्नाथ को इति और सरकार मोर भाई भौणी एवं वयस्क लोक मानक माँ भौणी मानक मोर नमस्कार। आ छोट छोट कुना कुनी भाई भौणी मानक मोर आशीर्वाद। अच्छा हौ एठिक आम आज कहीं पे आसी कोन पे एठिक आसी छे आमे जो कार्यक्रम करबा को आसी छे से कार्यक्रम हला सचेतन कार्यक्रम। ये कौ सर कहार सचेतनता कार्यक्रम ओडिशा सरकारनकर सचेतन कार्यक्रम रूपांतरित ओडिशा लोक कला माध्यम रे सरकार सब योजना विषय सचेतनता करिया ପାଇଁ ଆମେ एठिक आसी छे। तेणु ओडिशा सरकार हमर 15टी योजना प्रणाम करछ। हां काले 15टा योजना कोन कोन सब प्रथमे हला बिजु स्वास्थ्य कल्याण योजना। हां तापर हला ममता योजना। हां तापर हला मधुबाबू पेंशन योजना। हां तापर हला मिशन शक्ति योजना। हां तापर क्रीड़ा आदर्श विद्यालय 5टी स्कूल आम बैंक आम हॉस्पिटल एवं कृषि ऋण रिहाती फसल बीमा योजना तापर लक्ष्मी बस ए भली इत्यादि तापर जन्म ठारू मरण जाए योजना 15टी योजना। तेणु आमे प्रथमे बिजु स्वास्थ्य कल्याण योजना विषय कहला। मो भाई भौणी बिजु स्वास्थ्य दूत कहानी गो भाई पुणी कौन जानछ आम ओडिशा सरकार विशेष कर पैसा अभाव भी लोक मृत्यु मुखर पड़ जाते मेडिकल जाई पार नथिले। एबे हम सरकार स्वास्थ्य बीमा कार्ड करके सुविधा जोगे गले। एबे किंतु हम ओडिशा सरकार बहुत सुविधा कर दैछन। कोन सुविधा हमर गोटे हला बिजु स्वास्थ्य कल्याण योजना रे गोटे स्वास्थ्य बीमा कार्ड दे दैछन। अच्छा तेणु करी से कार्ड रो काम कोन हला काम करो प्रति परिवार रो स्त्री लोकन का 10 लाख आ पुरुष लोक रोगाग्रस्त हेले 5 लाख समुदाय 10 लाख वर्ष को 10 लाख टका सरकार
ଯୋଗାଇ ଦେବେ ତେଣୁ ରୋଗ ବାଗ ହେଲେ ଆଉ ଚିନ୍ତା ନାହିଁ ତୁରନ୍ତ ଯାଇ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମସ୍ତେ ସୁସ୍ଥ ରହିବା ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ କେହି ଜଣେ ରୋଗଗ୍ରସ୍ତ ହେଇକି ମରିଯାଉ ଏହା ସରକାରଙ୍କର ଚିନ୍ତା ନୁହଁ ସମସ୍ତେ କେମିତି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ତାପରେ ଭାଇ ଆଉ କଣ ଯୋଜନା ଆମ ଓଡିଶା ନବୀନ ସିଏ ପୁଣି ଗୋଟେ ଯୋଜନା ହେଇଛି ଆମ ଓଡିଶା ନବୀନ ଓଡିଶା ତାହେଲେ କଣ କୁହ ସେ ଯୋଜନା ଜଗନ୍ନାଥ ହେ ଜଗନ୍ନାଥ ନବୀନ ଓଡିଶା ସରକାର ନାମେ ନବୀନ ଓଡିଶା ଆମ ଓଡିଶା କଣ ଆଗ କାଳରେ ପିଲାମାନେ ସ୍କୁଲ ଯିବାକୁ ହଇରାଣ ହଉଥିଲେ ତାମାନେ କଣ ଗାଁ ଗହଳିରେ ସ୍କୁଲ ବି ନଥିଲା ଭଙ୍ଗା ଚଢିଆ ପଡିଥିଲା ଏବେ ଯୋଉ ସ୍କୁଲ ହେଇଛି ମୁଁ ପରା ମୋ ସ୍କୁଲରେ ପାଠ ପଢିଛି ମୁଁ ଚିହ୍ନି ପାଇଲିନି ଆରେ ଏଇ ସ୍କୁଲରେ ପାଠ ପଢୁଥିଲି ନା ଆଉ କୋଉ ସ୍କୁଲରେ ପାଠ ପଢୁଥିଲି ଚିହ୍ନି ପାଇଲିନି ସ୍କୁଲ ଏ 5T ଆମদের ଏମିତି ହେଇଯାଇଛି ସୁବିଧା ତମେ ଚିହ୍ନି ପାରିବନି ସ୍କୁଲ ତେଣୁକରି ବ୍ୟାଙ୍କ ଯିବାକୁ ଲୋକମାନେ ବହୁତ ଦୂର ହଉଥିଲା ଗାଁରୁ ଗାଁ ପାଖକୁ ଯିବାକୁ ରାସ୍ତା ବି ନଥିଲା ତେଣୁ ଏବେ ଏ ପଇସାକୁ ଉଠେଇବାକୁ ଗଲେ ପୁରା ସକାଳୁ ଯାଇଥିଲେ ସନ୍ଧ୍ୟା ଯାକେ ବସିଥିଲେ ଏବେ ଘର ପାଖରେ ପ୍ରତି ପଞ୍ଚାୟତରେ ତମେ ପଇସା ପାଇବ ଆମ ବ୍ୟାଙ୍କ ସେବା ତାପରେ ଭାଇ ଆଉ କଣ ଗୋଟେ ଯୋଜନା ଆଉ କଣ ଅଛି ମମତା ଯୋଜନା ଏ ପୁଣି ମମତା ଯୋଜନା କଣ ମମତା ମଇ ଯୋଜନା ଯୋଗାଇ ଦଉଛେ ସରକାର ଏ ଯେ ଓଡିଶା ସରକାର ଭାରି ସୁଧରେ ଭାଇ ଆଉ କଣ ଜାଣିଛ କଣ ଅଛି ଦେଢ଼ ମାସ ଶିଶୁ ଆମ ଓଡିଶା ସରକାର ମା ଗର୍ଭରେ ଯେତେବେଳେ ପିଲା ରହୁଛି ଓଡିଶା ସରକାର ଆମର ଦେଇଛନ୍ତି ମା ପୁଷ୍ଟିକର ଖାଦ୍ୟ ଖାଇଲେ ପିଲା ସୁସ୍ଥ ରହିବ ତେଣୁକରି ପିଲା ଯେତେବେଳେ ମା ଗର୍ଭରେ ରହିଲା 6 ମାସରେ 3,000 ଟଙ୍କା ତାପରେ ଜନ୍ମ ପରେ 2,000 ଟଙ୍କା ଦେଲା 5,000 ଏବେ ପୁରା ସରକାର ଡିକ୍ଲେୟାର କରିଛନ୍ତି ଆହୁରି 5,000 ଦେବେ 10,000 କରିସାରିଲେଣି ଏଇ ମାସଠୁ ମିଳିବ ତାମାନେ ସରକାର ଆଗୁଆ ଲୋକଙ୍କ ମୁହଁରେ ହସ ଫୁଟେଇ ଦେଲେଣି ଆଉ ଆମେ ଆଉ ଏତେ କଥା ଭାଇ ଜାଣିଛୁ ଯେ ମମତା ଯୋଜନା ବିଷୟରେ ଆମେ କଣ କରିବା ପିଲା ଯଦି ସୁସ୍ଥ ରହିଲା ସିଏ କଣ ଦେଶର ଭବିଷ୍ୟତ ତେଣୁକରି ମା ପୁଷ୍ଟିକର ଖାଦ୍ୟ ଖାଇଲେ ସିନା ପିଲାଟା ସୁସ୍ଥ ଜନ୍ମ ହବ ମା ଯଦି ଯୋଉ ପୁଷ୍ଟିକର ଖାଦ୍ୟ ଖାଇବନି ପିଲା ତ ବିକଳାଙ୍ଗ ହବ ତାହେଲେ ଦେଶର ଭବିଷ୍ୟତ ନଷ୍ଟ ହେଇଯିବ 3 ବର୍ଷ ପରେ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛି ଅଙ୍ଗନବାଡି କେନ୍ଦ୍ରର ଖାଇବା ସବୁ ସୁବିଧା ତାପରେ ଆମର ପଢୁଛି କୋଠି ୟୁପି ସ୍କୁଲରେ ପଢୁଛି ସେଠି ଖାଇବା ଜୋତା ଛତା ମଧ୍ୟାହ୍ନ ଭୋଜନ ଏଇଭଳି ଦିଆହଉଛି ଆମ ସ୍କୁଲ ମାଧ୍ୟମରେ ଦିଆହଉଛି ଆରେ ଭାଇ ମମତା ଯୋଜନା ଆଉ ଗୋଟେ ତ କାହିଁ ଜାଣିନ କେତେଟା ପିଲାରେ ଏ ସୁଯୋଗ ପାଇବ ଆରେ ଭାଇ ମାତ୍ର 2ଟି ପିଲାର ଆପଣ କଣ ଭାବୁଛନ୍ତି ତମେ ଏତେ ପଛୁଆ ଭାଇ ବୋଲି ଆମେ ଆଉ ଜାଣିଛ ପୁଣି କଣ ଶୁଣ ମୋ ଭାଇ ଭଉଣୀ ସପୋଜ ଗୋଟେ ବିରି ବୁଣିଛନ୍ତି ବାତ୍ୟାରେ ବିରି ଉଜୁଡି ଗଲା କିନ୍ତୁ ଲୋନ ଆଣିକି କରିଥିବେ
ବିରି ଅମଳ ହେଇପାରିଲାନି କି ଲୋକକୁ ଶୁଝି ପାରିଲେନି। ତେଣୁ କୃଷକମାନେ କ'ଣ ମୁଣ୍ଡରେ ହାତ ଦେଇକି ବସିଲେ, ତଥାପି ଏମିତିକିରି ବି ଆତ୍ମହତ୍ୟା ବି କରିପାରନ୍ତି। ତେଣୁ ସରକାର ଆମ ପାଇଁ ଚିନ୍ତା କଲେ କୃଷକ ବୀମା ଯୋଜନା ବାହାର କଲେ ଏବଂ ଯେଉଁ ପ୍ରିମିୟମ 1 ଟଙ୍କା ଦେଇକି 2 ହେକ୍ଟର ଜାଗା ବୀମା କରିପାରିବ। ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ ହେଲା ତମେ ସେ ସବୁ ସୁବିଧା ପାଇବ, ଋଣ ରିହାତି ପାଇବ ଏବଂ ତମକୁ ଆଉ ଚିନ୍ତା କରିବାକୁ ପଡ଼ିବନି କି ଆତ୍ମହତ୍ୟା କରିବାକୁ ପଡ଼ିବ ନାହିଁ। ତାପରେ ଭାଇ ଜାଣିଛ କ'ଣ, ମଧୁବାବୁ ପେନସନ ଯୋଜନା। ମଧୁବାବୁଙ୍କର ପେନସନ ଯୋଜନା ଦେଉଆ ଘରେ ମଧୁବାବୁ ପେନସନ କ'ଣ, ଆମର ଯେତେ ବୁଢା ବୁଢୀ ଅଛନ୍ତି, ବିଧବା ମହିଳା, ଭିନ୍ନକ୍ଷମ, କେତେ ବର୍ଷ ହେଲେ ପାଇବେ କେତେ ଟଙ୍କା? 60 ବର୍ଷ ହେଲେ 500 ଟଙ୍କା। ଆଚ୍ଛା ମଉସା ପେନସନ ପାଇଲଣି? ପାଉଛ? କେତେ ଟଙ୍କା ପାଉଛ? 500? ନାଇଁ ଏବେ 1000 ଟଙ୍କା ପାଇଲଣି। ଡବଲ ହେଇଯାଇଛି। ତେଣୁ ମଧୁବାବୁ ପେନସନ ଓଡ଼ିଶା ସରକାର ଆମର ଯୋଗାଇ ବୁଢା ବୁଢୀଙ୍କ ମୁହଁରେ କଥାର ଅଛି କଣ? ବୁଢା ବୁଢୀ ଯୋଉ କହୁଛନ୍ତି ଯେ ଡର କାହାକୁ ଭୟ କାହାକୁ, ଓଡ଼ିଶା ସରକାର ଚଉବା।